ନମସ୍କାର ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ଵାଗତ ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଫୁଲକୋବି ପନିର୍ ଆଳୁ ତରକାରୀ ବନେଇବି ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ ମୁଁ ଏ ତରକାରୀରେ କାଜୁ ପୋସ୍ତ ଚାରୁ ମଗଜ କିଛି ବି ୟୁଜ୍ କରିବିନି ଯଦି ଆପଣଙ୍କୁ ଏହି ଫୁଲକୋବି ପନିର୍ ଆଳୁ ତରକାରୀ ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଫୁଲକୋବି ପନିର୍ ଆଳୁ ତରକାରୀ ପାଇଁ ମୁଁ ଏଠି ତିନିଶହ ଗ୍ରାମ ଫୁଲକୋବି ନେଇଛି ଫୁଲକୋବିକୁ ମୁଁ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁର ଉପରଚୋପାକୁ ଛଡ଼େଇ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଆଉ ମୁଁ ଏଠି ଦୁଇଶହ ଗ୍ରାମ ପନିର୍ ନେଇଛି ପନିର୍କୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଛୋଟ କି ବଡ଼ କରି କାଟିପାରିବେ ଫୁଲକୋବି ପନିର୍ ଆଉ ଆଳୁର କ୍ଵାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି ଆପଣ ଚାହିଁଲେ ନ ପକାଇ ପାରନ୍ତି ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପ୍ରଥମେ ଆଳୁକୁ ଭାଜିବା ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ଆଳୁକୁ ଦେଇଦେବା ଆପଣ ଚାହିଁଲେ କମ୍ ତେଲରେ ଆଳୁକୁ ନନ୍ଷ୍ଟିକ୍ ପ୍ୟାନ୍ରେ ଭାଜିପାରିବେ ଏବେ ଆମେ ଏ ଆଳୁରେ ସ୍ଵାଦ ଅନୁସାରେ ଲୁଣ ପକାଇବା সবকু ভালোভাবে মিক্স করে আলুক মিডম টু হাই ফ্লেমে তিন রু চারি মিনিট পর্যন্ত ভাজবা যেমতি আলু পুরা ভালোভাবে লাইট গোল্ডেন ব্রাউন কলর হই ভাজি আলু এটি ভালোভাবে ভাজি হয়ে যাই এবার আমি এই আলুকু গোটে প্লেট্রে ক ତେଲ ଏଠି ଗରମ ଅଛି ଏବେ ଆମେ ସେମ୍ ତେଲରେ ଫୁଲକୋବିକୁ ଭାଜିବା ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ଫୁଲକୋବିକୁ ଦେଇଦେବା ଆଉ ଫୁଲକୋବିରେ ସ୍ଵାଦ ଅନୁସାରେ ଲୁଣ ପକାଇବା ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଲକୋବିକୁ ବି ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଭାଜିବା ଯେମିତି ଫୁଲକୋବି ଟିକେ ଲାଇଟ୍ ଗୋଲଡେନ୍ ବ୍ରାଉନ୍ କଲର୍ ହିଁ ଭାଜି ହେଇଯିବ ଆପଣ ଚାହିଁଲେ ଫୁଲକୋବିରେ ହଳଦୀ ଗୁଣ୍ଡ ପକାଇ ପାରିବେ ଫୁଲକୋବି ଏଠି ଭଲ ଭାବେ ଭାଜି ହୋଇଗଲାଣି ଏବେ ଆମେ ଏହି ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ମୁଁ ଏବେ ସେମ୍ ତେଲରେ ପନିର୍କୁ ଦେଇଦେବି ପନିର୍କୁ ମୁଁ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭାଜିବି ଯେମିତି ପନିରର କଲର୍ ଟିକେ ଚେଞ୍ଜ ହେଇଯିବ ଆପଣ ପନିରକୁ ଅଧିକ ସମୟ ଭାଜିବେନି ନହେଲେ ପନିର୍ ଟାଣ ହୋଇଯିବ ଆପଣ ଚାହିଁଲେ ପନିରକୁ ନ ଭାଜି ଏମିତି ତରକାରୀରେ ପକାଇ ପାରିବେ ଦେଖିପାରୁଥିବେ ଏଠି ପନିରର କଲର୍ ଚେଞ୍ଜ ହୋଇଗଲାଣି ଏବେ ଆମେ ଏ ପନିରକୁ ପ୍ଲେଟ୍କୁ କାଢ଼ିଦେବା ଆକୁ ଆଉ ଅଧିକ ଭାଜିବାନି ଏବେ ଆମେ ତରକାରୀ ଦେବା ପାଇଁ ଗୋଟେ ମସଲା ବନେଇବା ସେଥିପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ଇଞ୍ଚ ଅଦାକୁ ରଫଲି ଚପ୍ କରିକି ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ ଏବେ ଆମେ ଗ୍ରାଇଣ୍ଡର ଜା ରେ ଟମାଟୋ ଅଦା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଆକୁ କଭର୍ କରି ମସଲାକୁ ପୁରା ଭଲ ଭାବେ ବାଟିଦେବା ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ତେଲ ରଖି ବାକି ତେଲକୁ ମୁଁ କଡ଼େଇରୁ କାଢ଼ି ଦେଇଛି ତେଲକୁ ଭଲ ଭାବେ ଗରମ ହେବାକୁ ଦେବା ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା ଚିନି ଏଠି ଅପସନାଲ୍ ଅଛି ଆପଣ ଚାହିଁଲେ ନ ପକାଇ ପାରନ୍ତି ଏଥିରେ ଏବେ ଆମେ ଗୋଟେ ତେଜପତ୍ର ଦୁଇଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ପକାଇବା ମୁଁ ଗୁଜୁରାତିକୁ ଟିକିଏ ଛେଚିକି ନେଇଛି ଏହାଦ୍ୱାରା ଗୁଜୁରାତିର ଫ୍ଲେଭର୍ ତେଲରେ ଭଲ ଭାବେ ପଳେଇ ଆସିବ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା ଚିନି ଭଲ ଭାବେ କ୍ୟାରାମଲାଇଜ୍ ହୋଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ ଆଉ ମସଲାର କଲର୍ ଚେଞ୍ଜ ହୋଇଯିବ ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା শুখিলা গুন্ড মসলার মো এটি গোটে ছোট চামচ ধনিয়া গুন্ড অধা ছোট চামচ হলদী গুন্ড আঙ্কা গুন্ড আপনার যেত রাগ দরকার আপনার লঙ্কা গুন্ড পকাইবে গে ছোট চামচ করি পাউডর নেই এ বি না পিঁয়াজ রসুণ রয়েছে আউ গোটে ছোট চামচ কসুরি মেথি পকাইছি ଏଥିରେ ଏବେ ଆମେ ଦୁଇରୁ ତିନି ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ମସଲା ଏଠି ଭଲ ଭାବେ କଷି ହୋଇଗଲାଣି ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି ଏଥିରେ ଏବେ ଆମେ ଯେଉଁ ଗ୍ରୀନ୍ ମଟର ନେଇଥିଲେ ତାକୁ ଦେଇଦେବା ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି ଏଥିରେ ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁ ଆଉ ପନିର୍କୁ ଦେଇଦେବା সবকু ভালোভাবে মিক্স করে ফুলকোবী আলু পনির আ্রিন মটর কু মশলা সহ দুই রু মিনিট পর্যন্ত ভালোভাবে কষি এমতি কষা দ্বারা তরকারি টেস্ট বহু ভাল আসি থাকে মশলা সহ এটি পর ভালোভাবে দুই মিনিট তিনিট পর্যন্ত কষিদি এটি এবার আমি পাড় দেবা আপনার যেত গ্রেভি দরকার আপনার সে অনুসারে পা এবার আমি এতে স্বাদুসার লুণ পকাইবা আপনার দেখিক লুণ পকাইবেশ যে আমি ফুলকোবি আলুক ভাজিলে সে লুণ পকাইলে এবার সবু ভালোভাবে মিক্স করে হাই ফ্লেমে আমি তরকারি দুই রু তিনিট পর্যন্ত ফুটবাই রক্ষিদবা ତରକାରୀଟି ହାଇ ଫ୍ଲେମ୍ରେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ ସାତରୁ ଆଠ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ ଏଠି ସାତରୁ ଆଠ ମିନିଟ୍ ହେଇଗଲାଣି ଏବେ ଆମେ ଘୋଡ଼ଣି କାଢ଼ିଦେବା ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଦେଖିପାରୁଥିବେ ଏଠି ଆଳୁ ଭଲ ଭାବେ ସିଝିଯାଇଛି ଏଠି ଫୁଲକୋବି ଗ୍ରୀନ୍ ମଟର ବି ଭଲ ଭାବେ ସିଝିଯାଇଛି ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଏଠି ଚାରି ଛୋଟ ଚାମଚ ଫ୍ରେଶ୍ ମଲେଇ ନେଇଛି ଆପଣ ଆ ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ ପକାଇ ପାରିବେ ଏବେ ଆମେ ଫ୍ରେଶ୍ ମଲେଇକୁ ତରକାରୀ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆମେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ତରକାରୀକୁ ମୁଁ ଏଠି ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିଦେଇଛି ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ପନିର୍ ତରକାରୀ ଏବେ ରେଡ଼ି ହୋଇଯାଇଛି ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ିଦେବା